ମୁଣ୍ଡ କଟିଯିବ ପାଖରେ ବିକ୍ରି ହେବ ନାହିଁ। ମୁଁ ସେଇପାଇଁ ଆଜି ଧନ୍ୟବାଦ ଦେଉଛି ରମେଶ ବାବୁଙ୍କୁ। ରମେଶ ବାବୁ ପାଖରେ ସୁବିଧା ଥିଲା, କେହି ଜାଣିନଥାନ୍ତେ ବିରାଡ଼ି ଭଳିଆ କ୍ଷୀରଟି ପିଇ ଦେଇଥାନ୍ତେ। ସିଏ ଶ୍ରେୟସ୍କର ମନେ କଲେ ଯେ ମୁଁ ବୀର ସୁରେନ୍ଦ୍ର ସାଏ ପଥରେ ଯିବି, ସ୍ୱାଭିମାନ ସାଙ୍ଗରେ ବୁଝାମଣା କରିବି ନାହିଁ, ଓଡ଼ିଆ ଅସ୍ମିତା ସାଙ୍ଗରେ ବୁଝାମଣା କରିବି ନାହିଁ। ଏଇପାଇଁ ମୁଁ ଆଜି ରାଜନୀତିରୁ ଉପରୁ ଆସିକି ରମେଶ ବାବୁଙ୍କୁ ଧନ୍ୟବାଦ ଦଉଛି ଏ ବଡ଼ ନିଷ୍ପତ୍ତି ପାଇଁ। ବାକି ରହିଲା ବନ୍ଧୁଗଣ, ଖୁବ୍ ଶୀଘ୍ର ପୁଣି ଆମେ ଦେଖା ହେବା। ଆଜି ଯେଉଁମାନେ ବୃନ୍ଦାବନ ବାବୁ, ତିମିର ବାବୁ, ବାକି ଯେଉଁ ବନ୍ଧୁମାନେ, ପିଆରି ବାବୁର ନାଁଟା ନେଇଯାଉଛି, ପିଆରି ବାବୁ ଡର ଦମାଠୁ କୁଆଡ଼େ ଗଲା? ପିଆରି ବାବୁ, ପିଆରି ବାବୁ ଆସ। ତୁମେ ତୁମେ ତ ମୋଦି ସରକାରର କର୍ମଚାରୀ, ତୁମେ କ'ଣ ପାଇଁ ଡରୁଛ ହୋ? ତୁମେ ତ ଆମର ସାମାଜିକ ନେତା, ତୁମେ ଥାଅ, ନାଇଁ ଲୁଚିକି ଥାଅ, ପିଆରି ବାବୁ ତୁମେ ପଛଆଡ଼େ ଥାଅ, ପିଆରି ବାବୁ ତୁମେ ପଛଆଡ଼େ ଥାଅ, ଆସ ପିଆରି ବାବୁ ଚିହ୍ନିଥାଅ ସମସ୍ତେ। ତୁମେ ପିଆରି ବାବୁ ଆମର ଜିଲ୍ଲାର ସମାଜସେବୀ, ତାଙ୍କ ଦଳ ନାହିଁ, ତାଙ୍କ ଦଳ ନାହିଁ, କିନ୍ତୁ ମୁଁ ସମସ୍ତଙ୍କୁ ଆଜି ଅବସରରେ ଗୋଟେ ଭଲ ଲୋକକୁ ଆମ ପାଖରେ ପହଞ୍ଚେଇ ଥିବାରୁ ମୁଁ ମୋ ଦଳ ତରଫରୁ ପିଆରି ବାବୁ ଓ ସମାଜକୁ ଧନ୍ୟବାଦ ଦଉଛି। ଏଇଠି ଆଜିର ଆବଶ୍ୟକତା ଅଛି, ଏଥର ନିର୍ବାଚନ ହବ, ମୁଁ ଯେମିତି ନିଜେ ନିବେଦନ କଲି, ମୁଁ ଏଠି ପ୍ରାର୍ଥୀ ହେଇଛି, ସଞ୍ଜୀବ ବାବୁ ବିଧାନସଭା ପ୍ରାର୍ଥୀ ହେଇଛନ୍ତି, ରମେଶ ବାବୁଙ୍କୁ ବି ଆମେ ନିବେଦନ କରିବୁ। ରମେଶ ବାବୁ ଆଠମଲ୍ଲିକର ଗାଁ ଗଣ୍ଡା ସହ ସମ୍ବଲପୁର ନିର୍ବାଚନ ମଣ୍ଡଳୀର ସବୁ ଅଞ୍ଚଳରେ ଆପଣଙ୍କ ସମାଜର ବଡ଼ ପ୍ରଭାବ ଅଛି, ସବୁ ଅଞ୍ଚଳରେ ଆପଣଙ୍କର ସହଯୋଗ, ଆପଣମାନଙ୍କର ସଦିଚ୍ଛା ନରେନ୍ଦ୍ର ମୋଦିଙ୍କୁ ସରକାର ବନେଇବା ପାଇଁ ରହିବ, ଏଇଟା ମୋର ଆପଣଙ୍କୁ ନିବେଦନ, ଆପଣ ଏଇଟା ସ୍ୱୀକାର କରିବେ ବୋଲି ମୋର ବିଶ୍ୱାସ। ଆଜି ପରିବର୍ତ୍ତନ କରିବା, ଆମେ ନୂଆ ସରକାର କରିବା, ଡବଲ ଇଞ୍ଜିନ୍ ସରକାର କରିବା, ଓଡ଼ିଶାରେ ବିକାଶ କରିବା, ଏଇଠି ଆଜି ସଂକଳ୍ପ ହଉ, ନରେନ୍ଦ୍ର ମୋଦିଙ୍କ ହାତ ମୁଠକୁ ଟାଣ କରିବା। ଆଜି ଓଡ଼ିଶା ସ୍ୱାଭିମାନ ବଞ୍ଚିଲା, ଓଡ଼ିଆ ଅସ୍ମିତା ବଞ୍ଚିଲା, ଏଇଟା ସବୁଠୁ ବଡ଼ କଥା। ଆଜି ଅବସରରେ ଏତିକି କହିକି ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମାଣିକେଶ୍ୱରୀ କି। ବହୁତ ଧନ୍ୟବାଦ। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।